ବାବୁଜେନା ବଞ୍ଚି କେମିତି ଫାରିଲେ ଯଦି ବାବୁଜେନା ନ ବଞ୍ଚି ଥାନ୍ତେ ତାହେଲେ ଗ୍ୟାଙ୍ଗସ୍ ଅଫ୍ ପୁରୀ 2 ପସିବଲ କେମିତି ହେଇଥାନ୍ତା? ନାଇଁ ନାଇଁ ଏମିତି ନାଇଁ ଆକ୍ଚୁଆଲି ଷ୍ଟୋରୀରେ ଗୋଟେ ଗିମିକ୍ ଅଛି ଯୋଉଟା କି ଆପଣ ମାନେ ଦେଖିଲେ ଜାଣିବେ ଯେ ବାବୁଜେନା କେମିତି ବଞ୍ଚିଲେ, କାହିଁକି ବଞ୍ଚିଲେ, ବଞ୍ଚିଲେ କି ନାହିଁ। ତ ସେସବୁ ଜିନିଷ ସବଜେକ୍ଟରେ ଅଛି, ଆପଣ ମାନେ ଦେଖିଲେ ହିଁ ଆକ୍ଚୁଆଲି ଏସବୁ ଜିନିଷ କହିଦେଲେ ମଜା ଲାଗିବ ନାହିଁ, ଗୋଟେ କ୍ୟୁରିଓସିଟି ରହିବନି। ତ ବହୁତ ବହୁତ ଧନ୍ୟବାଦ ଆପଣ ସବୁ ପ୍ରେସ୍ ମିଡିଆ ଭାଇ ଭଉଣୀ ମାନଙ୍କୁ, ଆପଣମାନଙ୍କ ପାଇଁ ଆପଣ ମାନେ ଆକ୍ଚୁଆଲି ଅଛନ୍ତି ବୋଲି ଆମେ ମାନେ ବୋଧ ଅଛୁ ନହେଲେ ଆମ ମାନଙ୍କର ଅସ୍ତିତ୍ୱ କିଛି ନଥାନ୍ତା। ଥ୍ୟାଙ୍କ ୟୁ ସୋ ମଚ୍। ଲୋକମାନେ ଦେଖିଲେ ଆପଣ ସେକେଣ୍ଡ ସିରିଜ୍ ଆପଣ ବଞ୍ଚିକି ଆସୁଛନ୍ତି, ସେକେଣ୍ଡ ସିରିଜ୍ ଲୋକମାନେ ଆଶ୍ଚର୍ଯ୍ୟ ହେଇଛନ୍ତି। ମୁଁ ସେଇ କଥା କହିଲି, ସେଇଟା ତ ଦେଖିଲେ ଜାଣିବେ। ଆଉ ସ୍ପେଶାଲି ବହୁତ ବହୁତ ଧନ୍ୟବାଦ ଅନୁପମ ପଟ୍ଟନାୟକ ଭାଇନା, ବର୍ଷା, ଶିବା, ପ୍ରଣବ, ଆମ ଡିଓପି ଦୀପକ, ସାଉଣ୍ଡ ରେକର୍ଡିଷ୍ଟ ଶକ୍ତି, ସମସ୍ତେ ଏତେ ବଢିଆ କାମ କରିଛନ୍ତି। ମାନେ ଏତେ ବଢିଆ କାମ କରିଛନ୍ତି, ଆପଣଙ୍କୁ ଦେଖିଲେ ଲାଗିବ ଯେ ଇଟ୍ସ ମୋର ଦେନ୍ ପାର୍ଟ 1। ତ ବହୁତ ଭଲ ହେଇଛି ସିରିଜ। ଯେମିତି ବି ଫାର୍ଷ୍ଟ ରେ କହିଥିଲି ଗ୍ୟାଙ୍ଗସ୍ ଅଫ୍ ପୁରୀ ପାର୍ଟ 1 ରେ ବି କହିଥିଲି, ଆପଣ ମାନେ ହିଁ ଆସିଥିଲେ, ମୁଁ ସେବେ ଫାର୍ଷ୍ଟ ଟାଇମ କହିଥିଲି ଯେ ଆପଣ ମାନଙ୍କୁ ଦେଖିଲେ ଲାଗିବ ଯେ ଦିସ୍ ଇଜ ମୋର ଦେନ୍ ଇଣ୍ଡଷ୍ଟ୍ରି and this is also it's too big। ଗ୍ୟାଙ୍ଗସ୍ ଅଫ୍ ପୁରୀ ପାର୍ଟ 2 ବହୁତ ଗୁଡାଏ ଷ୍ଟାରକାଷ୍ଟ ଅଛନ୍ତି, କହିଲେ ଲିଷ୍ଟ ସରିବ ନାହିଁ। କିନ୍ତୁ ହଁ, ଆମେ ଯୋଉ ମାନେ ଥିଲୁ ପାର୍ଟ 1 ରେ ସେଇମାନେ ଅଛୁ, ତାଙ୍କ ସହିତ ଆହୁରି କିଛି ଜଣ ଅଛନ୍ତି। ବାକି ଆପଣ ମାନଙ୍କୁ ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ ମନୋରଞ୍ଜନର ଖୋରାକ ଯୋଗାଇବ। ଗେମ୍ ଚେଞ୍ଜର ହେଇଥିଲା, ଅଲିଉଡର ଗେମ୍ ଚେଞ୍ଜର ଥିଲା ଗ୍ୟାଙ୍ଗସ୍ ଅଫ୍ ପୁରୀ। ଅଲିଉଡରେ ମାନେ ଡର ଲାଗୁଛି, ଏସବୁ ଗନ୍ ଫନ୍ ଆଣିକି ରଖିଲା ବେଳକୁ ଡର ଲାଗୁଛି। ବାବୁ ଜେନା ତ ଗନ୍ ରେ ବିଶ୍ୱାସ କରେନି, ବାବୁ ଜେନା କେବଳ ହଣାହାଣିରେ ବିଶ୍ୱାସ କରେ, ବାବୁ ଜେନା ଖଣ୍ଡାରେ ବିଶ୍ୱାସ କରେ। ଗ୍ୟାଙ୍ଗସ୍ ଅଫ୍ ପୁରୀର ଚମତ୍କାର ଡାୟଲଗ କଣ, ଗ୍ୟାଙ୍ଗସ୍ ଅଫ୍ ପୁରୀ 2 ରେ ଯୋଉଟା ଆସୁଛି, ଆଉ କଣ ମାଲିକେ ଆବେ ଲୋ ବାବୁଜେନା ଆଉ ଫେରିବନି, ଏଥର କାହାଣୀ ଆରମ୍ଭ କରିବ ବାବୁଜେନା। ତ ଏଇଭଳିଆ ଅଛି। ମୁଁ ଅଲରେଡି କରିଛି ସେଇଟା। ଆକ୍ଚୁଆଲି ତାଙ୍କର ପ୍ରମୋସନାଲ ଟିମ୍ ଯୋଉମାନେ ଥିଲେ, ତ ସେମାନେ ଏମିତି କହିଲେ ଯେ ଭାଇନା ଗୋଟେ ପେଲେଇ ପୁଅକୁ, ପେଲେଇ ପୁଅ ଆକ୍ଚୁଆଲି ଗୋଟେ ଗାଳି ନୁହେଁ। ଆପଣ ମାନଙ୍କୁ ମୁଁ ଆଉ ଗୋଟେ କଥା କହିଦିଏ, ପେଲେଇ ପୁଅ ଗୋଟେ ଗାଳି ନୁହେଁ, ସେଟା ଗାଳି ନାଇଁ, ଗାଳି ନୁହେଁ, ସେଟା ତାର କୌଣସି ଅର୍ଥ ନାହିଁ। ଆଉ ତାର ସେଇଟା ଗାଳି ନୁହେଁ, ସେଇଟା ଗୋଟେ ଭଲ ପାଇବାର କଥା, ସେଇଟା ଗୋଟେ ପୁରୀର ହାର୍ଟ ର କଥା। ତ ହଁ, ସେଇଟା ମାନେ ଜମା ସେଇଟା ଗାଳି ନୁହେଁ, ସବୁ ଜାଗାରେ ଲଗେଇବ ଡେଫିନେଟଲି। ପେଲେଇ ପୁଅ ଗୋଟେ ଇମୋସନ ର କଥା, ଗୋଟେ ପୁରୀର ଇମୋସନ ର କଥା। ତ ଆମେ ଯେହେତୁ ପୁରୀର ଗୋଟେ ଚରିତ୍ର କରୁଛୁ, ବାସ୍ ସେଇ ଚରିତ୍ରର ଗୋଟେ ଇମୋସନ ର କଥା ଏଇଟା, ଆଉ ଗାଳି ନୁହଁ ଏଇଟା। ମୁଁ ଶୁଣନ୍ତୁ, ମୁଁ ତ ଚାହିଁଲେ ନବରସରେ ବି ଦେଇଦେବି, କିନ୍ତୁ ଆକ୍ଚୁଆଲି ଅଲରେଡି 5ଟା ଦେଇଛି। ତ ଲୋକମାନେ ଦେଖୁଛନ୍ତି, ଅଯଥା ଆପଣ ମାନେ ଏବେ ପଚାରୁଛନ୍ତି ଯଦି ମୁଁ ଏବେ କହିବି, ନାଇଁ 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 ଶୁଣନ୍ତୁ, ନାଇଁ ମୁଁ ସେଇ କଥା କହିଲି, ଆପଣଙ୍କ ମାଧ୍ୟମରେ ଲୋକ ଦେଖିବେ ଯେ ପୁଣି ଆକ୍ଚୁଆଲି ମୁଁ ଗୋଟେ ସତ କଥା କହିବି, ଗୋଟେ ମାନେ ଏଠି ଆକ୍ଚୁଆଲି ପ୍ରେସ୍ ମିଡିଆରେ ସତ କହିଲେ ମୁଁ ଦେଖୁଛି ଆକ୍ଚୁଆଲି ବହୁତ ମା ଭଉଣୀ ଶୁଣିବାକୁ ପଡୁଛି। ତ ସେଥିପାଇଁ ଯେତିକି ସତ ଦରକାର ସେତିକି ହିଁ କହୁଛି। ତ ଏହା ହିଁ ସତ୍ୟ। ତ ଏଇ ସବୁ ସତକୁ ଆକ୍ସେପ୍ଟ କରିବା ଦରକାର, ଦେଖିବା ଦରକାର। ବାକି ସିରିଜ ଦେଖନ୍ତୁ, ଆମମାନେ ସମସ୍ତଙ୍କୁ ଭଲ ପାଆନ୍ତୁ। ଟେକ୍ନୋ ଆର୍ଟସ ଗୋଟେ ବହୁତ ଭଲ ପ୍ରଡକ୍ସନ ହାଉସ୍, ଆଉ ମାନେ ଯୋଉ ପ୍ରଡକ୍ସନ ହାଉସ୍ ବିଭିନ୍ନ ପ୍ରକାରର ତରିକାରେ ଆପଣ ମାନଙ୍କୁ ସିନେମା ଦେଇ ଚାଲିଛି, ମନୋରଞ୍ଜନର ଖୋରାକ ଯୋଗେଇ ଚାଲିଛନ୍ତି। ଏବେ ତାଙ୍କର ନେକ୍ସଟ ଆସିବା ପାଇଁ ଚାହୁଁଛି ବା ଯାଉଛି ରାବଣ ଆସୁଛି, ବା ବନ୍ଦେ ଉତ୍କଳ ଜନନୀ ଆସୁଛି। ତ ଆପଣ ମାନେ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ବାକି ଆଶା କରିବି ଆପଣ ମାନେ ଗ୍ୟାଙ୍ଗସ୍ ଅଫ୍ ପୁରୀ 2 କୁ, ଗ୍ୟାଙ୍ଗସ୍ ଅଫ୍ ପୁରୀ ପାର୍ଟ 1 ଠୁ ଆହୁରି ଅଧିକ ଭଲ ପାଇବା ଦିଅନ୍ତୁ। ଥ୍ୟାଙ୍କ ୟୁ ସୋ ମଚ୍। ଜୟ ଜଗନ୍ନାଥ।